ଦୋସ୍ତଁ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ସ ନାଇଡ଼ିଓ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1236 ଯାହା ଆପଣଙ୍କୁ ନିଶ୍ଚିତ ଭାବରେ ଆମେ ପ୍ରୋଭାଇଡ଼ କରୁଛୁ ଏଣ୍ଡ ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବୁ। ରିକ୍ରୁଟମେଣ୍ଟ ତ ବହୁତ ସାରା ଆସୁଛି, ତ ବାରମ୍ବାର ଗୋଟେ ସିଙ୍ଗିଲ୍ ରିକ୍ରୁଟମେଣ୍ଟ ଜେଟି ରିକ୍ରୁଟମେଣ୍ଟ କେବେ ଆସିବ କେବେ ଆସିବନି ଓରି ହୁଅନ୍ତୁନି। କହୁଛି ନା ଓଟେଟ୍ ଏକ୍ଜାମ୍ ସରୁ ନା, ଆପଣଙ୍କର ଗୋଟେ ଜିନିଷ କହିଲି ଆପଣଙ୍କୁ ଯେ ବିନା ଓଟେଟ୍ରେ ଆଲାଉ କରୁନି, ଆପେରିଂ ଯେମିତି ଓଏସ୍ଏସ୍ ଆଲାଉ କରୁଥିଲା ଯେହେତୁ ଏଥିରେ କଣ୍ଟ୍ରିବ୍ୟୁସନ୍ ନେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପିଏଫ୍ରେ 60% ଦେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ତେଣୁ ସେଥିରେ ଏନ୍ସିଟି ଆଲାଉ କରୁନି। ସେଥିପାଇଁ ଓଟେଟ୍ ଆପଣଙ୍କର ମାଣ୍ଡଟରେ ଯେହେତୁ ହେଇଯାଇଛି, ଓଟେଟ୍ ଏକ୍ଜାମ୍ ସରିଲେ ତ ଆସିବ ନା, ତ କେବେ ଆସିବ କେବେ ଆସିବ କହିଲେ କ'ଣ ହେବ। ଆପଣଙ୍କ ପିଓ ଏକ୍ଜାମ୍ ପ୍ରିପେୟାର ହେଇସାରିଲାଣି, ଜୁନିୟର୍ ଟିଚର୍ ଆପଣ କଣ୍ଟ୍ରାକ୍ଚୁଆଲି ଆପଣଙ୍କ ପ୍ରସ୍ତୁତ ଅଛନ୍ତି ଆଣ୍ଡ ପିଓ ରେଗୁଲାର ଆପଣ ତା ପାଇଁ ପ୍ରସ୍ତୁତ ନାହାନ୍ତି। ଯେଉଁମାନେ ଓରି ହେଉଛନ୍ତି ନା ବାସ୍ତବରେ ସିରିୟସ୍ ଆବାଉଟ୍ ରିକ୍ରୁଟମେଣ୍ଟ, ସେମାନେ ପିଓ ପ୍ରିପେୟାର ହେଉଛନ୍ତି ବା ଅନ୍ୟ କୌଣସି ରିକ୍ରୁଟ ପ୍ରିପେୟାର ହେଉଛନ୍ତି। ଯେଟି ଆସିବ ଏଇଟା ନହେବ, ଯେଟି ଆସିବ ତା ସୁଯୋଗ ନେବେ। ବଟ୍ ଯେଉଁମାନେ ଯେଟି ହେଉଛନ୍ତି ମୁଁ କହୁଛି ନା ସିଲେକ୍ସନ୍ ପାଇପାରିବେନି। ତ ଦେଖନ୍ତୁ, ଫାର୍ଷ୍ଟ ରହିଛି ଆପଣଙ୍କର ଗୋଟେ ଅପଡେଟ୍ ଯେ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର ରେଜଲ୍ଟ ଆସିସାରିଛି, ଆପଣଙ୍କର ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ଡେଟ୍ ଆସିସାରିଛି। ଆପଣ ପେମେଣ୍ଟ ଆପ୍ଲିକେସନ୍ ଫି ଏକ୍ଜାମିନେସନ୍ ଫି 27 ଆଣ୍ଡ 28 ଲାଷ୍ଟ ଡେଟ୍ରେ, ଲାଷ୍ଟ ଡେଟ୍ ସବମିସନ୍ ଆପଣଙ୍କ 30 ରହିଛି ଆଣ୍ଡ ଡେଟ୍ ଅଫ୍ କମିଟମେଣ୍ଟ ଫାର୍ଷ୍ଟ ସେମିଷ୍ଟର ଥିଓରି ରେଗୁଲାର ସପ୍ଲିମେଣ୍ଟ ଏକ୍ଜାମିନେସନ୍ 18/7, ଠିକ୍ ଅଛି। ତେଣୁ ପ୍ରିପେୟାର ହେଇଯାଆନ୍ତୁ ଆପଣ ଟିକେଟ୍ ପାଇଁ ଆଣ୍ଡ ଏକ୍ଜାମ୍ ପାଇଁ। ଡିଟେଲ୍ସ ଏଠି ଅଛି, ଆପଣ ଦେଖିପାରୁଛନ୍ତି ପୁରା ରେଗୁଲାର ବ୍ୟାକ୍ ପେପର୍ ସବୁଯାକ, ଓକେ। ଆଣ୍ଡ ନେକ୍ସଟ ଆପଣ ଦେଖିବେ ଯଦି ଆପଣଙ୍କର ଆସିଷ୍ଟାଣ୍ଟ ଲାଇବ୍ରେରିଆ ନିଯୁକ୍ତି ନା ଠକେଇ, 2 ବନ୍ଧୁ ହରାଇଛନ୍ତି 1,77,000 ଏବଂ ଡିଗ୍ରୀଧାରୀ ଠକ ଗିରଫ, କାଗଜପତ୍ର ଜବତ କରାଯାଇଛି। ରାପିଡ଼ୋ ରାଇଡ୍ ବଏ ପରିଚୟ ହୋଇଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଭଳି ଠକେଇର ଶିକାର ହୋଇଛନ୍ତି। ମିଛ ଚାକିରି, ସତ ଠକେଇ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ଚାକିରି କରିବାକୁ ଠକି ନେଇଥିଲେ ଆପଣ ଦେଖିପାରୁଛନ୍ତି। ତେଣୁ ବାରମ୍ବାର ଏଭଳି ଖବର ଖବରକାଗଜରେ ବାହାରୁଛି, ନ୍ୟୁଜ୍ରେ ଦେଉଛି, ତେଣୁ ସତର୍କ ହେବାର ଆବଶ୍ୟକତା ଅଛି। ଆପଣ ଯଦି ସତର୍କ ହେବେନି ନିଶ୍ଚିତ ଭାବରେ ଆପଣ ଠକେଇର ଶିକାର ହେବେ ଏଭଳି ଭାବରେ। ଚାକିରି ପାଇଁ ଲାଞ୍ଚ, ତାମିଲନାଡ଼ୁରେ ମନ୍ତ୍ରୀ ଶକ୍ତି ମନ୍ତ୍ରୀ ଗିରଫ ହୋଇଛନ୍ତି, ସିବିଆଇ ଉପରୁ ସ୍ୱୀକୃତି ପ୍ରତ୍ୟାହାର କରିଛି ତାମିଲନାଡ଼ୁ ଆପଣ ଦେଖିପାରୁଛନ୍ତି। ଗିରଫ ପରେ ମନ୍ତ୍ରୀ ଅସୁସ୍ଥ ରହିଲା ସବୁବେଳେ ହୁଏ, ତ ପଶ୍ଚିମବଙ୍ଗ ପରେ ଏଭଳି ଆପଣଙ୍କର ଦେଖାଯାଇଛି ବର୍ତ୍ତମାନ ଆପଣଙ୍କ ମାନେ ତାମିଲନାଡ଼ୁରେ। ନେକ୍ସଟ ହେଉଛି ଓଡ଼ିଆ ପରୀକ୍ଷାରେ, ଓଡ଼ିଆରେ ପରୀକ୍ଷା ଦେଲେ 0.04% ଛାତ୍ରଛାତ୍ରୀ, କାହିଁକି ଦେବେ ଆଜ୍ଞା? ନିଟ୍ ଭଳି ଏକ୍ଜାମ୍ ସିରିୟସ୍ ପ୍ରିପାରେସନ୍ ହେଉଥିବ, ତା ପାଇଁ ଇଂଲିଶ ଲାଙ୍ଗୁଏଜ୍ ହିଁ ପ୍ରିଫରେବୁଲ ଆଉ ସୁଇଟେବୁଲ, ତ ସେ ଓଡ଼ିଆରେ କାହିଁ ପ୍ରିଫର କରିବ? ଆମେ ମାତୃଭାଷାକୁ ନିନ୍ଦା କରୁନୁ, ବଟ୍ ଡାକ୍ତରୀ ପାଠ୍ୟକ୍ରମ ଅଲ୍ ଇଣ୍ଡିଆ ଲେବୁଲରେ, ଅଲ୍ ଆପଣଙ୍କର ୱାର୍ଲଡ ଲେବୁଲରେ ସେ ଜଣେ ପରଫର୍ମ କରିବାକୁ ପଡ଼ିବ, ତେଣୁ ୟୁନିଭର୍ସାଲ ଲାଙ୍ଗୁଏଜ୍ କ'ଣ ଇଂଲିଶ? ସେଭଳି ଭାବରେ ଇଞ୍ଜିନିୟରିଂ ବର୍ତ୍ତମାନ ଓଡ଼ିଆ ଡିକ୍ଲାର ହେଲା, କ'ଣ ଲାଭ ମିଳିବ? ସେ ପିଲାଟି ନିଜକୁ କ୍ୟାରିୟର ଗଢ଼ିବା ପାଇଁ, ନିଜକୁ ଫିଟ୍ କରିବା ପାଇଁ ସେ ସେତିକି ସ୍କୋପ୍ ପାଇବନି। ତ ଏସବୁ ଚିନ୍ତା କରିବା ଦରକାର। ଏସବୁ ଚିନ୍ତା ନକରି ଆମେ ଯଦି ଭୋଟ୍ ପାଇଁ ରାଜନୀତି କରିବା ତାହେଲେ ଏଭଳି ସ୍ଥିତି ହେବ। ଏବଂ ଆପଣ ଦେଖୁଛନ୍ତି ପଞ୍ଜାବୀ କନ୍ନଡ଼ରେ 1,000 ବି ଟପୁନି ସଂଖ୍ୟା, ତ ଏଥିପାଇଁ ମ୍ୟାନ୍ ପାୱାର ଲାଗୁଛି, ଏଥିପାଇଁ କୋଶ୍ଚିନ୍ ପ୍ରିପାରେସନ୍ ପାଇଁ, ଲାଙ୍ଗୁଏଜ୍ ଚେଞ୍ଜ ପାଇଁ ମ୍ୟାନ୍ ପାୱାର ଲାଗୁଛି, ସେଠି ଗୋଟେ ଅର୍ଥ ଖର୍ଚ୍ଚ ହେଉଛି, ଫାଲତୁରିଆ ଖର୍ଚ୍ଚ ହେଉଛି, କିଛି ଆବଶ୍ୟକତା ହିଁ ନାହିଁ। ଓକେ, ମାତୃଭାଷା ପରୀକ୍ଷା ଦେବ, କୁନ୍ତୁ ନୁହେଁ ଆଜ୍ଞା, ପିଲା ଯେଉଁଥିରେ ସ୍କୋର କରିବ, ଯେଉଁଥିରେ ସେ ଫିଟ୍, ସେଥିରେ ହିଁ ଦେବ। ଓକେ, ନବୋଦୟ ଛାତ୍ର ଛାତ୍ରୀ ମୃତ୍ୟୁ ଘଟଣା, ଆପଣଙ୍କର 3D ସ୍କାନରରେ ଘଟଣାସ୍ଥଳ ଯାଞ୍ଚ କଲା କ୍ରାଇମବ୍ରାଞ୍ଚ, ଯାହା ଆପଣ ଦେଖିପାରୁଛନ୍ତି ଏଇଟା ଗୋଟେ ସେନ୍ସିଟିଭ୍ ଘଟଣା। ଆଣ୍ଡ IT କମ୍ପାନୀରେ ବାଧ୍ୟତାମୂଳକ କରିବାକୁ ଯାଉଛି ଆପଣଙ୍କର ଚାଟ୍GPT ରୁଲ୍। ଦେଖନ୍ତୁ, ପ୍ରତି 10 ଜଣରୁ 6 ଜଣ ଚାକିରି ହରାଇ ପାରନ୍ତି, ଏଇଟା IT କମ୍ପାନୀ ନୁହେଁ, ଆଗାମୀ ଦିନରେ ଗଭର୍ଣ୍ଣମେଣ୍ଟ ଫିଲ୍ଡରେ ଯଦି ଲାଗୁ ହେଉଛି ନା, ଏଇଟା ହ୍ୟୁମାନ ଗୋଟେ ରିସୋର୍ସ ପାଇଁ ବହୁତ ବଡ଼ ବିପଦ ସୃଷ୍ଟି କରିବ, ବହୁତ ବଡ଼। ଓକେ, ଆଣ୍ଡ ନେକ୍ସଟ ହେଉଛି ଆପଣଙ୍କର ପାଠ ପଢ଼ିବା ପାଇଁ ସୋସିଆଲ ମିଡ଼ିଆ ନିବେଦନ, ବାଳିକାଙ୍କ ସହାୟତାରେ ହାତ ବଢ଼ାଇଲେ 5T ସଚିବ, ଯାହା ଆପଣ ଦେଖିପାରୁଛନ୍ତି। ପାଠ ପଢ଼ିବା ପାଇଁ ଅର୍ଥର ଅଭାବ ପାଇଁ ବାପା ମାଆ ଛୁଣ୍ଡ ମାନେ ଗୋଟେ ସମ୍ପର୍କୀୟ ଘରେ ପଢ଼ୁଥିଲେ ଏବଂ ସେଠି ପଢ଼ିବା ପାଇଁ ଆପଣଙ୍କର ନିଜ ପାଖରେ ସମ୍ଭବ ନଥିଲା, ତେଣୁ ସେ ଗୋଟେ ଭିଡ଼ିଓ କରି ପାଠ ପଢ଼ିବା ନିବେଦନ କରିଥିଲେ। ଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଦେଖିବା ପରେ 5T ସଚିବ ବିକେ ପାଣ୍ଡିଆନ ତାଙ୍କୁ ସହାୟତାରେ ହାତ ବଢ଼ାଇଛନ୍ତି ଏବଂ ଯାହା ଆପଣଙ୍କ ପଢ଼ିବା ରହିବା ପାଇଁ ସରକାରୀ ଖର୍ଚ୍ଚ ବହନ କରେ ବୋଲି ପ୍ରସ୍ତୁତି ଦେଇଛନ୍ତି। ମାଲକାନଗିରି ଅଞ୍ଚଳର ସେଇ ଝିଅଟି ଆପଣ ଚିତ୍ର ଦେଖିପାରୁଛନ୍ତି। ଆଣ୍ଡ ନେକ୍ସଟ ହେଉଛି ଆପଣଙ୍କର ଗୋଟିଏ ସମୟରେ ଗବେଷଣା ସମ୍ପର୍କିତ ଡିଗ୍ରୀ ନାମଲେଖା କରାଯିବ, ଏକକ ଗବେଷଣା ନୀତିର କାର୍ଯ୍ୟକାରିତା ଗୁରୁତ୍ୱ ଦିଆଯାଇଛି, ନିର୍ଦ୍ଧାରିତ ସମୟସୀମା ସରିବ ଗବେଷଣା ଏବଂ ଚଳିତ ବର୍ଷରୁ କଡ଼ାକଡ଼ି ହେବ ନିୟମ, ଗବେଷଣା ଡିଗ୍ରୀ ପାଇଁ ଆସିବ ନୂଆ ନୀତି ଏବଂ ଚାପ ଯୋଗୁଁ ଚାକିରି ଛାଡ଼ୁଛନ୍ତି କର୍ମଚାରୀ, ଯାହା ଆପଣ ଦେଖିପାରୁଛନ୍ତି। ଏଥିରେ ଗୋଟେ ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବି କାମ କରୁଛି। ସ୍କୁଲ ମ୍ୟାନେଜମେଣ୍ଟ କମିଟି ସଦସ୍ୟଙ୍କୁ ଦିଆଯିବ ପ୍ରଶିକ୍ଷଣ,
कर्तव्य एवं दायित्व संपर्क में अवगत हो गठन हो 10 जन स्वतंत्र कमिटी सामिल हे आपण ओसेपा एवं एससीआरटी विशेषज्ञ देखा जाऊ कि भाव में यहाँ सफल हो पड़ी एवं डायरेक्टर ऑफ एलिमेंट एजुकेशन आप देखिए 6-6 चिठी मेमोरांडम पिटीशन रेगुलाइजेशन सर्विस ऑफ पार्ट टाइम इंस्ट्रक्टर तो थोड़े चिंता करूँ समस्त शिक्षक को रेगुलर करने स्थल केवल जूनियर टीचर आम देखा ता सहित आपणकर जो मैंने रही पीटीआई पार्ट टाइम इंस्ट्रक्टर अच्छा से कला हूँ से खेल हूँ से शिक्षक मैंने कौन श्रम दौना ना सरकार कम करना योग्यता ना कहीं गोटे ये जिनसटा करने द्वारा जनकर आंतरिकता सृष्टि हम निज काम प्रति जहाँफर पिला परफर्मांस डाउन हो गार्डियन मान सरकारी शिक्षा व्यवस्था उपरको भरोसा तुटी जाटा अल्टिमेटली आमको चिंता करवा दरकार ठीक अच्छे एंड नेक्स्ट रही आप देखिपारे आपणकर 70 2 रेसीडेल स्कूल को अनुमति मिली से प्लस टू आडमिशन नहीं पारे भित्तिमि जांच प्रश्न उठी और अनुगुल सर्वाधिक 9 स्कूल रही है तो जहाँ आप देखुते आज जहाँ आपफर्मेसन थी आम आप पहुँचेलु आशा करूँ आपको भिडियो मध्यम कंप्लीट इनफर्मेसन दे पार्टी हेल्पफुल रही है पुणी आप देखा नुआ एजुकेशन दिखाँ धन्यवाद।